ହ୍ୟାଲୋ ସାଙ୍ଗମାନେ, ଆପଣ କେବେ ଭାବିଛନ୍ତି କି ଯଦି ଆପଣଙ୍କ 10 ମିନିଟ୍ ଡେରି କରିଦେଲେ ଜୀବନର ସବୁଠୁ ବଡ଼ ସୁଯୋଗ ହାତରୁ ଚାଲିଯାଇପାରେ। ସମୟ ଆମ ହାତରେ ଥାଏ, କିନ୍ତୁ ଆମେ ସେ ମୁହୂର୍ତ୍ତକୁ ହରାଇ ଦେଉ। କାହିଁକି ନା କାରଣ ଆମେ କହୁ ଏବେ ନୁହେଁ, ପରେ କରିବି। ଆଜିର କାହାଣୀ ଏମିତି ଏକ ଯୁବକଙ୍କ ବିଷୟରେ ଯିଏ ଭାବିବାରେ ତାହାର ମୂଲ୍ୟବାନ ସମୟକୁ ହରାଇଦେଲା। ଶାନ୍ତିପୁର ନାମର ଗ୍ରାମରେ ଅର୍ଜୁନ ନାମକ 21 ବର୍ଷର ଜଣେ ଯୁବକ ରହୁଥିଲା। ଗ୍ରାମର ନାମ ଶାନ୍ତି, କିନ୍ତୁ ଅର୍ଜୁନର ମନ ଓ ମସ୍ତିଷ୍କରେ ଶାନ୍ତିର ଛାୟା ମଧ୍ୟ ନଥିଲା। ଅର୍ଜୁନର ସବୁଠାରୁ ବଡ଼ ସମସ୍ୟା ଥିଲା ସେ କେବେ ଅତୀତକୁ ଭୁଲି ପାରୁନଥିଲା। ତାହାର ଛୋଟ ଭୁଲ, ଅସଫଳତା, କାହା ସହିତ ହୋଇଥିବା ବିବାଦ ସବୁକିଛି ନିଜ ମନରେ ସବୁ ସମୟରେ ଭାବୁଥିଲା। ଯଦି କେହି କିଛି କହିଦେଲେ ଅର୍ଜୁନ ସେ କଥାକୁ ସବୁ ସମୟରେ ମନେ ପକାଇ ଚିନ୍ତା କରୁଥିଲା। ନିଜର ଭାଗ୍ୟକୁ ଦୋଷ ଦେଉଥିଲା, ନିଜକୁ ଦୋଷ ଦେଉଥିଲା, କେବେ କେବେ ଭଗବାନଙ୍କୁ ମଧ୍ୟ ଦୋଷ ଦେଉଥିଲା। ତାହାର ପିତାମାତା ଚିନ୍ତାରେ ରହୁଥିଲେ, ତାହାର ସାଙ୍ଗମାନେ ତାହାଠାରୁ ଦୂରେଇ ଯାଉଥିଲେ। ପାଠ ପଢ଼ା ତାକୁ ବହୁତ ବଡ଼ ବୋଝ ଲାଗୁଥିଲା। ଏକ ଦିନ ସେ ଗୁମସୁମ୍ ହୋଇ ବସିଥିଲା। ତାହାର ସାଙ୍ଗ ରିୟା ସହ ଦେଖା ହେଲା। ସାଙ୍ଗକୁ ସବୁ କଥା କହିଲା। ରିୟା କହିଲା, ଅର୍ଜୁନ, ତୁମେ ସବୁବେଳେ ଅତୀତକୁ ଧରିକି କାହିଁକି ବସି ରହୁଛ? ମୁଁ ଜଣେ ବୁଦ୍ଧିମାନ ବୃଦ୍ଧ ଲୋକଙ୍କୁ ଜାଣିଛି, ତୁମେ ସେଠାକୁ ଯାଅ, ସେ ତୁମକୁ ବୁଝେଇ ପାରିବେ। ଅର୍ଜୁନ ପଚାରିଲା, ସେ କିଏ? ମୁଁ ତାଙ୍କୁ କେଉଁଠି ପାଇବି? ରିୟା କହିଲା, ନଦୀ କୂଳରେ ଜଣେ ବୃଦ୍ଧ ସନ୍ନ୍ୟାସୀ ରହନ୍ତି। ଲୋକେ କହନ୍ତି ସେ ମନର ଯନ୍ତ୍ରଣା ଓ ଜୀବନର ଅସୁବିଧା ବୁଝିବାରେ ଦକ୍ଷ। ତୁମେ ତାଙ୍କ ପାଖକୁ ଯାଅ, ସେ ତମ ସମସ୍ୟା ସମାଧାନ କରିପାରିବେ। ଅର୍ଜୁନ କିଛି ସମୟ ପାଇଁ ଭାବିଲା, ହଁ କହିଲା। ପରଦିନ ସକାଳେ ଅର୍ଜୁନ ସେ ବୃଦ୍ଧ ସନ୍ନ୍ୟାସୀଙ୍କୁ ଭେଟ କରିବା ପାଇଁ ନଦୀ କୂଳକୁ ଗଲା। ସେଠାରେ ସେ ଦେଖିଲେ ଛୋଟ କୁଡ଼ିଆ ଘର, କିନ୍ତୁ ସେଠାରେ ଶାନ୍ତିର ପରିବେଶ ଥିଲା। ବୃଦ୍ଧ ସନ୍ନ୍ୟାସୀ ବାହାରେ ବସିଥିଲେ। ଅର୍ଜୁନ ଯାଇ ପ୍ରଣାମ କଲା। ଅର୍ଜୁନ ସବୁ କଥା ସନ୍ନ୍ୟାସୀଙ୍କୁ କହିଲା। ସେ ତାହାର ଅତୀତର ଘଟୁଥିବା ଘଟଣା, ଦୁଃଖ, ଅସଫଳତା, ଭୁଲ ସବୁକିଛି କହିଲା। ସନ୍ନ୍ୟାସୀ କିଛି କହିଲେ ନାହିଁ। ସେ ଉଠି ନଦୀ କୂଳକୁ ଗଲେ ଓ ଏକ ମାଠିଆରେ ପାଣି ଭରିକି ଆଣିଲେ। ସେ ମାଠିଆକୁ ଅର୍ଜୁନର ସମ୍ମୁଖରେ ରଖି କହିଲେ, ପ୍ରଥମେ ଏଇ ମାଠିଆକୁ ଧର। ଅର୍ଜୁନ ଧରିଲା। ସନ୍ନ୍ୟାସୀ ପଚାରିଲେ, ଏହା ଭାରି ଲାଗୁଛି କି? ଅର୍ଜୁନ କହିଲା, ନା, ଭାରି ଲାଗୁନି। ସନ୍ନ୍ୟାସୀ ପୁଣି ପଚାରିଲେ, ଯଦି ଏହାକୁ 1 ଘଣ୍ଟା ଧରିବ କିଛି ହେବ କି? ଅର୍ଜୁନ କହିଲା, ହାତକୁ ବହୁତ କଷ୍ଟ ଲାଗିବ। ଯଦି ଗୋଟିଏ ଦିନ ପୁରା ଧରିବ? ଅର୍ଜୁନ ଗଭୀର ନିଶ୍ୱାସ ନେଇ କହିଲା, ହାତ ମାଂସପେଶୀ ବହୁତ ଜୋର ଯନ୍ତ୍ରଣା ହେବ। ସନ୍ନ୍ୟାସୀ ହସିକି କହିଲେ, ମାଠିଆର ଭାର ବଦଳିଗଲା କି? ଅର୍ଜୁନ କହିଲା, ନା, ମାଠିଆର ଭାର ସେଇଆ ହିଁ ରହିବ। ସନ୍ନ୍ୟାସୀ କହିଲେ, ତାହେଲେ ଯନ୍ତ୍ରଣା କାହିଁକି ବଢ଼ିଲା? ଅର୍ଜୁନ ଚୁପ୍। ସନ୍ନ୍ୟାସୀ ହସିକି କହିଲେ, ପୁଅ, ଜୀବନର ସମସ୍ୟା ଏଇଆ ହିଁ। ଜୀବନର ପୁରୁଣା ଭୁଲ, ଦୁଃଖ, ଅତୀତର ଘଟଣା ଏହି ମାଠିଆ ପରି। ଯେତେ ଦିନ ଧରିକି ରହିବ, ତୁମର ମନ, ଶରୀର, ଜୀବନ ସବୁ କଷ୍ଟରେ ଭରିଯିବ। ଅର୍ଜୁନ ମାଠିଆକୁ ରଖିଦେଲା। ତା ହାତକୁ ଆରାମ ଲାଗିଲା। ସନ୍ନ୍ୟାସୀ ଶାନ୍ତ ସ୍ୱରରେ କହିଲେ, ଯେପରି ମାଠିଆକୁ ରଖିଦେଲ ହାତ ହାଲକା ହେଲା, ତେଣୁ ଅତୀତକୁ ଛାଡ଼ିଦେଲେ ମନ ମଧ୍ୟ ହାଲକା ହେବ। ସନ୍ନ୍ୟାସୀ କହିଲେ, ଅର୍ଜୁନ, ଅତୀତରୁ ଶିଖ, କିନ୍ତୁ ଅତୀତକୁ ବୋଝ କରି ବୁଲ ନାହିଁ। ତୁମେ ଆଜିଠାରୁ ଧ୍ୟାନ ଦିଅ, ଆଗାମୀ ଦିନ ତୁମର ଭଲ ସମୟରେ କଟିବ। ସାଙ୍ଗମାନେ, ଏହି କାହାଣୀ ଆମକୁ ବହୁତ ବଡ଼ ଶିକ୍ଷା ଦେଇଯାଉଛି। ଅତୀତ ଆମକୁ ଶିଖେଇବାକୁ ଆସିଛି, ଆମକୁ ବାନ୍ଧି ରଖିବାକୁ ନୁହେଁ। ଯେତେବେଳେ ଆପଣ ମନକୁ ଖାଲି କରିବେ, ତେବେ ନୂଆ ସୁଯୋଗ ଆସିବ। ସମୟ କେବେ ବି କାହାକୁ ଅପେକ୍ଷା କରି ରହେ ନାହିଁ। ଯାହା ହୋଇଗଲା ତାକୁ ଛାଡ଼ିଦିଅ, ଯାହା ଆସୁଛି ତାକୁ ସ୍ୱାଗତ କର। ଯଦି ଏହି କାହାଣୀ ଆପଣଙ୍କୁ ପ୍ରେରଣା ଦେଉଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ,
ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଅର୍ଜୁନଙ୍କ ପରି ଆପଣଙ୍କ ମନରେ ମଧ୍ୟ ଅତୀତ କିମ୍ବା ଭବିଷ୍ୟତକୁ ନେଇ ଚିନ୍ତା କରନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ମୁଁ ଏବେଠାରୁ ମୋର ବର୍ତ୍ତମାନରେ ବଞ୍ଚିବି। ଦେଖା ହେବ ଆଗାମୀ ଭିଡ଼ିଓରେ। ସମୟକୁ ହରାଇବେ ନାହିଁ, ଆଗକୁ ବଢ଼ୁଥିବେ ଓ ଜିତୁଥିବେ। ଧନ୍ୟବାଦ।